ହାଣ୍ଡି ମାରା କରିଦବ କି? ତେଡ଼ିଆ କଣ? ରୋଷେଇ ଭଲ ହେଲେ ତମର କାମ ସରିଲା। ଏ ବୁଢା ଟୋକାରୁ ତମକୁ କଣ ମିଳିବ? ମୁଁ ତ ଘାଣ୍ଟିଲେ ଗଲା ନା। ମୁଁ କଣ ଧର୍ଷଣକାରୀ ଭଳି ମନେ ହଉଛି? ମୁଁ କଣ ଧର୍ଷଣକାରୀ ଭଳି ମନେ ହଉଛି? ଗୋଡେଇ ଗୋଡେଇ ଧର୍ଷଣ କରିବି। যদি কা ପଣତ କାନ୍ଦା ଲାଗିଯିବୁ ରକ୍ତ ଶୋଷି ନବୁ। ଏଇଠି ହୁସିଆର, ମୋର ରୋଷେଇ ଖରାପ ହେଲେ ଯାହା କହିବ ସବୁ ସହିଯିବ। ନା ଯାହା କହିବ ସବୁ ସହିଯିବ। ନହେଲେ କଣ୍ଟା କରିଦେବୁ। ମୋ ଚରିତ୍ରକୁ ନେଇ କିଛି କହିଲେ ପୁରା ଘାଣ୍ଟି ଦେବି। ମାନେ ସଙ୍ଗରେ ଯାଇ ମୋ କଥାଟା ପକେଇ ଦେବି। କଥାରେ ପକେଇଦେଲେ ମୋର କଣ୍ଟାକ୍ଟ ହୋଇଯିବ ରେ, ମୋର କଣ୍ଟାକ୍ଟ ହୋଇଯିବ। ନା ନା ତମର କିଛି ହବନି। ଯାହା ହବ ସଙ୍ଗ ମତେ ପୁରା ବାମ୍ଫ ଦେଇକି ଘାଣ୍ଟି ଦେବ। ମାନେ ମତେ ସେଥିରୁ ବାହାର କରିଦେବ। ବରଂ ମୁଁ ଏଠୁ ଚାଲିଯିବା ଭଲ। ଆସିଛୁ ଯେତେବେଳେ ତୋ କଥା ବୁଝିବା କଣ କହୁଛୁ? ହଁ ହେଲେ ବାବା ତୋ ରେଟ୍ କେତେ କହିଲୁ? କେତେ ନବୁ? ଦୈନିକ କେତେ ନହେଲେ ମାସକୁ କେତେ? ଗୋଟା କେତେ ନବୁ? ଦେଇପାରିବ? ନା ଦେଇପାରିବ। ଦିନକୁ 500, ମାସକୁ 15,000। ତମର କମିଶନ 3,000, ସାଙ୍ଗ ନବ 2,000। ମୋର ପୁରା ଘାଣ୍ଟିକି 10,000। ମୁଁ କାହିଁକି କମିଶନ ନେବି ବେ? ମୁଁ କାହିଁକି କମିଶନ ନେବି? ନବନି। ଆମ ସଂଘର ସେମିତି ସିଷ୍ଟମ ଅଛି। ମୁଁ କାହିଁ ନେବି? ନ ନେବ ତାହେଲେ ମୋର 13,000 ହେଇযাব। ଏଇଠି ଅନାମ ତମ ନାଁ ନମ ତମ ନାଁ ନମ। ଏଠି ତ ଅନାମ ଶବ୍ଦରେ ତାଲା ମାରିବାକୁ ପଡିବ। ଘାଣ୍ଟି ଦେବି ହଁ ନା ତା ବଡ ଭାଇ? ଏଠି ତ ଅନାମ ଶବ୍ଦରେ ତାଲା ମାରିବାକୁ ପଡିବ। ହେଲେ ମୁଁ ତମକୁ କହିନଥିଲି। ଫୁଲକୁ କହିଲି ହେଇଠି ନା ଥାଉ ଅନାମ। ଭଲ ଲାଗିଲା। ଫୁଲ କାହିଁ କହିବୁ? ଫୁଲ କାହିଁ କହିବୁ? ଆଉ କଣ କାନ୍ଥ ବାଡକୁ କହିଥାନ୍ତି? ହେଇଠି ଅନାମ।
ଜାବ ଗଡ଼ି ପକଉଛି ହଁ ପୁରା ଜାବ ଗଡ଼ି ପକଉଛି କିନ୍ତୁ ମୋର ଗୋଟିଏ କଣ୍ଡିସନ ଏ ଧର୍ମର ସହିତ ବି ଫୁଲ ସହକାରୀ ଭାବେ କାର୍ଯ୍ୟ କରି ଦେଖିଦେଲେ ସମସ୍ତେ ଧରି ପକେଇଲା ରେ ଚାଲୁନୁ ଦେଖେଇବୁ ତୁ କଣ ଭାବିଛୁ ସେ ଘର ପରେ ଦେଖିବି ଏବେ ଚାଲେ ପରେ ତ ଘାଣ୍ଟିବି ଯାହା କରିଦେବି ভিডিও করো যে কৌছি তার করবো না সে খাই যাব সে থাক তুই যা তুই যা হেই তুই সে কইলো সে যা अरे बेसी डेरी ने मु चली जीवी कर हां चाली যাব না নয় मोर के हां करिया हम आगे शीघ्र आसीबो मन সবাই কাটা তুমি মন ভালো লাগনি এ ফলো তুই যাও যা যাও যা ଫଟୋ ଆଉଛି ତ